ଛତିଶଗଡ଼ର ସୀମାନ୍ତବର୍ତ୍ତୀ ଜିଲ୍ଲା ଭାବରେ କେବଳ ସମସ୍ୟା ନାହିଁ, ଏଠି ଶିଳ୍ପ ଖଣିଜ ପ୍ରତିଷ୍ଠାନ ଅଛି, ବହୁ ସଂଖ୍ୟକ ବାହାର ରାଜ୍ୟର ଲୋକ ଅଛନ୍ତି, ନିରନ୍ତର ଯିବା ଆସିବା ଚାଲିଛି। ସେ ସବୁ ସତ୍ତ୍ୱେ ବି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଏପର୍ଯ୍ୟନ୍ତ କୋଭିଡ଼୍ର ଦ୍ୱିତୀୟ ସଂକ୍ରମଣକୁ ପ୍ରତିହତ କରିଛୁ ଏବଂ ନିୟନ୍ତ୍ରଣରେ ରଖିଛୁ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ଯେଉଁଠି ଅତ୍ୟନ୍ତ ଆବଶ୍ୟକତା ଅଛି କେବଳ ଆମେ ସେହି ଜାଗାରେ ଛୋଟ ଛୋଟ ପରିସରକୁ ନେଇକି କଣ୍ଟେନମେଣ୍ଟ ଜୋନ୍ କରିଛୁ। ଝାରସୁଗୁଡ଼ା ସହରରେ 6-7 ଗୋଟି କଣ୍ଟେନମେଣ୍ଟ ଜୋନ୍ ଅଛି ଏବଂ ସହର ବାହାରେ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଅଛି, ଏମିତି 12 ଗୋଟି କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଅଛି। ଆମେ ତାକୁ ଏନଫୋର୍ସମେଣ୍ଟ କରୁଛୁ। ସାପ୍ତାହିକ ହାଟଗୁଡ଼ିକ ଆମେ 3 ସପ୍ତାହ ପାଇଁ ବନ୍ଦ କରିଛୁ, କିନ୍ତୁ ଡେଲି ମାର୍କେଟ ଲୋକମାନଙ୍କର ସୁବିଧା ପାଇଁ ଖୋଲା ରହିବ ଏବଂ ଡେଲି ମାର୍କେଟରେ ଯେଉଁଠି ବିଭିନ୍ନ ପ୍ରକାର ଦୋକାନୀ ଏବଂ ଉଠା ଦୋକାନୀମାନେ ଏକା ସାଙ୍ଗରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ବସୁଥିଲେ, ତାଙ୍କୁ ଆମେ ଭାଗ ଭାଗ କରି ବିଭିନ୍ନ ଜାଗାରେ ବସେଇଛୁ, ଯାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି। ସୋମବାର ଠାରୁ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ ଆପଣ ରାତି 10ରୁ ତା ପରଦିନ ଭୋର 5ଟା ଯାଏ ନାଇଟ୍ କର୍ଫ୍ୟୁ ଜାରି ରହିବ। ତେବେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ଯେଉଁ ମାର୍କେଟରେ ଜନଗହଳି ହେଉଛି, ସେଥିପାଇଁ ଆମେ ଆମର ଯେଉଁ ସ୍ୱତନ୍ତ୍ର ସ୍କ୍ୱାଡ଼ଗୁଡ଼ିକ ରହିଛି, ସେ ସ୍କ୍ୱାଡ଼ଗୁଡ଼ିକ ବୁଲିକରି ଏନଫୋର୍ସମେଣ୍ଟ କରୁଛନ୍ତି। ଜିଲ୍ଲାରେ 17 ଗୋଟି ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ କରାଯାଇଛି, ଯେଉଁଥିରେ ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଅଛନ୍ତି, ଅନ୍ୟାନ୍ୟ କର୍ମଚାରୀ ଅଛନ୍ତି। ସେ ସମସ୍ତେ ଦାୟିତ୍ୱ ନେଇଛନ୍ତି। ମାର୍କେଟରେ ଯଦି ଆପଣଙ୍କର ସାମାଜିକ ଦୂରତା ବ୍ୟାହତ ହୋଇଛି କିମ୍ବା କୋଭିଡ଼୍ର ନିୟମ କେହି ପାଳନ କରୁନାହାନ୍ତି, ତାହେଲେ ବ୍ୟବସାୟ ପ୍ରତିଷ୍ଠାନ ଏବଂ ଦୋକାନ ବନ୍ଦ କରିବା ଠାରୁ ଆରମ୍ଭ କରିକି ଫାଇନ୍ ଆଦାୟ କରିବା ଯାଏ ସବୁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।